ମଧୁବର୍ଣ୍ଣା ପ୍ରତୀକ୍ଷାର ଅନ୍ତ ନାହିଁ, ଆଶାର ଶେଷ ନାହିଁ, ପ୍ରେମର ସୀମା ନାହିଁ କି ପ୍ରବଣତାର ଦିଗନ୍ତ ନାହିଁ। ଅଠର ଚାପା ଶବ୍ଦ ଓ କଣ୍ଠର କ୍ଷୀଣ ସ୍ୱରର ଆବେଗତାର ପରିଭାଷାରେ ତୁମ ସ୍ମୃତିର ପ୍ରଚ୍ଛନ୍ନ ପରିଚୟ। ମୁଁ କେବେ ବି ଚାହିଁନଥିଲି ତୁମ ପରିଚୟ ହେବାକୁ, ବରଂ ଚାହିଁଥିଲି ତୁମେ ନିଜ ପରିଚୟ ସୃଷ୍ଟି କରିବାକୁ। କିନ୍ତୁ ତୁମେ ଏ କ'ଣ କଲ? ଆଉ କାହା ପରିଚୟର ଅଂଶୀଦାର ହୋଇଗଲ। ବିରହର ଅଗ୍ନିରେ ଘୁମୁରି ଘୁମୁରି କାନ୍ଦୁଥିବା ପାରାର ଆର୍ତ୍ତନାଦ ହୁଏତ ତାକୁ ଧରି ବନ୍ଦୀ ଜୀବନ ଦେଇଥିବା ମାଲିକ କେବେ ବୁଝିପାରେ ନା। କିନ୍ତୁ ମୁଁ ତ ବନ୍ଦୀ ଜୀବନ କାଟିବା ପାଇଁ ରାଜି ଥିଲି। ହେଲେ ତୁମେ ମୋତେ ମୁକ୍ତି ଦେଲ କ'ଣ ପାଇଁ? କ'ଣ ଭାବିଲ ଉଡ଼ିଯିବି ସୁଦୂର ନୀଳ ଆକାଶକୁ, ଯେଉଁଠି କାହିଁ କେତେ ପକ୍ଷୀ ଥିବେ? ହେଲେ ଭୁଲି ଯାଇଛ, ତୁମେ ପରା ନିଜ ହାତରେ ମୋ ପରକୁ କାଟିଛ। ଉଡ଼ିବି କେମିତି? ମଣିଷ ପରିସ୍ଥିତିରେ ବଶ ହୋଇ ସ୍ୱାର୍ଥପର ହୋଇପାରେ, କିନ୍ତୁ ତୁମେ ତ ସ୍ୱାର୍ଥନେଶୀ ହୋଇଗଲ। କେମିତି ପାଲଟିଲ ଏତେ ସ୍ୱାର୍ଥବାଦୀ? କାହାର ଅନାଦରର ଆଦରରେ, କାହାର ପ୍ରଚ୍ଛନ୍ନ ଇଙ୍ଗିତରେ ଚୂନା କଲ ସୁନାର ସ୍ୱପ୍ନ, କାହାର କୁପ୍ରରୋଚନାରେ ପଡ଼ି ମୋ ଜୀବନ ସମତଳରେ ବୁହାଇଲ ବଳି ଝଡ଼ ଲୁ। କଥା ତ ଏତିକି, ତୁମେ ଆଜି ଇତିହାସ, କିନ୍ତୁ ତୁମ ସ୍ମୃତି ଆଜି ବି ସାମ୍ପ୍ରତିକ। ମଧୁବର୍ଣ୍ଣା, ମୁଁ ଚାହିଁନଥିଲି ତୁମେ ଏକ ବାହ୍ୟ ଆଡ଼ମ୍ବର ଉତ୍ତେଜନା ପରିପୂର୍ଣ୍ଣ ପ୍ରସାଦର ଅଳସୀ ଜମା ହେବାକୁ, ଯାହାର ସାନ୍ନିଧ୍ୟ ପାଇଁ ବର୍ଷ ତମାମ କାନ୍ତ ଘଣ୍ଟା ସହ ବନ୍ଧୁତା କରିବାକୁ ପଡ଼ିବ। ଚାହିଁଥିଲି ତୁମେ ଅଲି ଅଳି ମୋର ବାମାଙ୍ଗନା ହେବାକୁ, ଜୀବନର ଜୁଆରର ଭଟ୍ଟାରେ, ହେଲେ କୁଞ୍ଚିତ ଅପରାହ୍ନରେ, ଜୀବନର ମରୁବାଲିରେ, ବାଲି ଝଡ଼ର ପ୍ରଚ୍ଛନ୍ନ ଆଶଙ୍କା, ଶବ୍ଦ ନୀରବ, ଶରୀର ସ୍ଥାଣୁ, ବିବେକ ସାବଧାନ। ସବୁକିଛି ନିର୍ବାପିତ ଠିକଣା ହଜେଇ ବାଟୋଇ ଏକା। ଯିବାକୁ ହେବ ଜହ୍ନ ରାଇଜ, ଏକା ଏକା ଆଉ ଏକା। ମଧୁବର୍ଣ୍ଣା, ତୁମ ସହଜାତ ପ୍ରବୃତ୍ତି ତୁମେ ପରିବର୍ତ୍ତନ କରିବ ଯେ କିପରି? ତୁମେ ତ ପ୍ରେୟସୀ ପ୍ରେମର ପିୟୁଷକୁ କର୍କଟକ ପରି ହଳାହଳ ବିଷୟରେ ପରିଣତ କରିଛ। ମୁଁ ନୀଳକଣ୍ଠ ନୁହେଁ। ମୁଁ ତ ସାଧାରଣ ହୃଦୟ ଭିତରେ ଅସାଧାରଣ ପ୍ରେମର ଗୁଚ୍ଛଟିଏ। କିପରି ବା ବୁଝିଥାନ୍ତି ତୁମ ଓସ୍ତାଦ ଗୋଟି ଚାଳନା? କିପରି ବା ବୁଝିଥାନ୍ତି ତୁମ ଓସ୍ତାଦ ଗୋଟି ଚାଳନା?